ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା ବିଷୟରେ। ଆଜି କୈଳାସ ଓ ମାନସରୋବର ଯାତ୍ରା ଆରମ୍ଭ, ସ୍ୱାୟତ୍ତ ଶାସନ ଦିବସ। ଆଜି ଭାଦ୍ରବ ମାସର 15 ଦିନ, ଅଗଷ୍ଟ ମାସର 31 ତାରିଖ, ଶନିବାର। ତେବେ ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ ଦେବଗଣ, ରାତ୍ରି 9ଟା 15 ମିନିଟ୍ ପରେ ରାକ୍ଷସ ଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନ ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ତ୍ରୟୋଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବାର୍ତ୍ତାକି, ଅର୍ଥାତ୍ ବାଇଗଣ ଭୋଜନ ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା, 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା, କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। 31 ତାରିଖ ଶନିବାର, 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କ ଜୀବନରେ ଅନେକ କିଛି ଦୁଃଖ କଷ୍ଟ ଅତିବାହିତ ହେଇଛି। ଆପଣଙ୍କ ମନ ଆଜି କିନ୍ତୁ ବି ଦୁଃଖ ରହିବ, କିନ୍ତୁ ଏତେ ଦୁଃଖ କଷ୍ଟ ଭିତରେ ବି କିଛି ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ କିଛି ନାହିଁ କିଛି ଅଛି। ଆପଣ ବି ଚେଷ୍ଟା କରୁଛନ୍ତି ଦୂରେଇବା ପାଇଁ ପ୍ରତ୍ୟେକ ଦୁଃଖ କଷ୍ଟକୁ। ଆପଣ ସେ ସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ଆଉ ଜୀବନରେ ବୋଧେ ମୂଲ୍ୟ କିଛି ନାହିଁ, ସବୁ କିଛି ସରିଯାଇଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆପଣ ଏ କଥା ମଧ୍ୟ ଜାଣିଛନ୍ତି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ଭଲ ବି ଅଛି ଜୀବନରେ ବା ଜୀବନ ଭିତରେ। ଏହା ନେଗେଟିଭ୍ କାର୍ଡ଼ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଅନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି, ଦ୍ୱନ୍ଦ୍ୱ ଦେଖାଦେଇପାରେ। ଲଭ୍ ରିଲେସନରେ ଭଲ ପ୍ରାୟ ନାହିଁ, ସତର୍କ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ଯୋଗ, ଶତ୍ରୁ ବୁଦ୍ଧି ଯୋଗ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କେବେ କରିବେ ନାହିଁ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ଦୁଶ୍ଚିନ୍ତା ମନ ଭିତରେ ଲାଗି ରହିବ। କୌଣସି ଏକ କଥାକୁ ଚିନ୍ତା କରି ଆପଣଙ୍କର ମନ ବହୁତ କଷ୍ଟ ଅନୁଭବ କରିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ମୋର ପ୍ରିୟ ବୃଷ ରାଶି, ଇଏ କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି ଆପଣଙ୍କ ପାଇଁ। ଆପଣ କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା କରିଛନ୍ତି, ତାର ପରିଶ୍ରମ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଆଜି ପାଇଁ ଭଲ ଅଟେ। ଯେହେତୁ ଏ ଗୋଟେ ଦିନର କାର୍ଡ଼ ଅଛି, ସବୁ ତ ଗୋଟେ ଦିନର ପୂରଣ ସମ୍ଭବ ନୁହଁ। ଯଦି ଏହା ମାସିକିଆ କାର୍ଡ଼ ହେଇଥାନ୍ତା, ତାହେଲେ ବଡ଼ ଧରଣର କଥାକୁ ଆମେ କହିପାରିଥାନ୍ତେ। ତଥାପି ଲକ୍ ସାଥ ଦେଉଛି। ଯୋଜନା, ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ଆଗକୁ ସଫଳତା ନିଶ୍ଚିତ ମିଳିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। କେବଳ କାର୍ଯ୍ୟ କରିଚାଲନ୍ତୁ। ଆପଣ ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାହାର ଫଳ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ, ଭଲ ଫଳ ମିଳିବ। ତେବେ ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେଲା ପରି ଜଣାଯାଉଛି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। ଆଉ ରିଲେସନ ଭଲ ରହିବ। କିଛି ଗୋଟେ କଥାକୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ପୂରଣ ହେବ। ବ୍ୟବସାୟ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ଏବଂ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ କିଛି ଭଲ ହେବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ ଏବଂ ସଫଳତା ମଧ୍ୟ ପାଇବେ, ସନ୍ଦେହ କରିବାର କିଛି ନାହିଁ। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି ଆଉ ଇଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି, ଆପଣ ପରିଶ୍ରମ ବହୁତ କରି ଚାଲନ୍ତୁ, ଦେଖିବେ ଆପଣ ତାର ଫଳାଫଳ ଯେଉଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆପଣଙ୍କ ପାଇଁ ଆସିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣ ବହୁତ ଶକ୍ତିଶାଳୀ। ଆପଣଙ୍କ ପାଖରେ ବହୁତ ଆଜି ଶକ୍ତି ରହିବ। କାହା ଉପରେ ବି ମୋହର ମାରିପାରିବେ। ଆପଣ ଲୋକମାନଙ୍କ ପାଇଁ ଭଲ ବି ଭାବନ୍ତି, ବହୁତ ଟ୍ୟାଲେଣ୍ଟ। ଆପଣ ଯାହା ବି ଭାବନ୍ତି, ଲୋକଙ୍କ ଭଲ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଇଏ ପଜିଟିଭ କାର୍ଡ ଅଛି। କିନ୍ତୁ ଘର ପରିବାର, ଦାମ୍ପତ୍ୟ ଜୀବନ ବଡ଼ ଭଲ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହିତ ପାଖ ଆଗକୁ ଯାଇପାରନ୍ତି। ସମ୍ପର୍କ ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ପ୍ରାୟ କରିପାରନ୍ତି। ତଥାପି ମୋର ପ୍ରିୟ ମିଥୁନ ରାଶି, ଆଜି ଆପଣ ପ୍ରତ୍ୟେକ କଥାକୁ ମାପି ଚୁପି ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟକୁ କରିବା ଆବଶ୍ୟକ ଅଛି। ତା ନହେଲେ ଅପବାଦ କିଛି ଆପଣଙ୍କ ପାଖକୁ ଆସିପାରେ କିମ୍ବା ଆପଣଙ୍କ ମୁଣ୍ଡରେ ଅପବାଦ କିଛି ଆସିପାରେ। ସେଥିପ୍ରତି କେୟାରଫୁଲ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯେହେତୁ ଆପଣଙ୍କ ସାଥିରେ ବି ଭଗବାନ ରହୁଛନ୍ତି, ଆଶୀର୍ବାଦ ବି ଅଛି। ଆଉ କୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି କରୁଛନ୍ତି, ଆପଣ ସଫଳତା ପାଇବେ। କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଯେହେତୁ ଅଛନ୍ତି, କୌଣସି ନୂଆ ଜିନିଷର ଶୁଭାରମ୍ଭ କରିପାରନ୍ତି। ଆଉ ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦରେ ବିତିପାରେ। ଲଭ୍ ରିଲେସନ ନୂଆ ରାସ୍ତା ମୋଡ଼ ଲାଗିବ। ଆପଣଙ୍କର ଚେଷ୍ଟାରେ ମଧ୍ୟ ଆପଣ ସଫଳ ହେବେ। ବ୍ୟବସାୟ ମାନେ ନୂଆ କିଛି ଆରମ୍ଭ କରିବେ, କିଛି ନୂଆ ବ୍ୟବସାୟ ଆରମ୍ଭ କରିବେ, ବହୁତ ଭଲ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଉପର ଷ୍ଟେଜକୁ ଉଠିବାର ମଧ୍ୟ ଇଏ ଗୋଟେ ସୁନ୍ଦର ନମୁନା, ସୁନ୍ଦର ଦିନ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଯଦି ମୁଁ କହିବି, ଏଇ ସିଂହ ରାଶି, ଆପଣଙ୍କ ଆଖପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ପ୍ରାୟ ଅଛି। ବହୁତ ଖୁସି ବି ଅଛନ୍ତି। ପରିବାରର କୌଣସି ବାହାଘର କିମ୍ବା ସେଲିବ୍ରେସନ କିମ୍ବା ବନ୍ଧୁ ମିଳନ ହେଇପାରେ। କ୍ୟାରିୟର, ମନି, ବ୍ୟବସାୟ କଥା କହିଲେ କାର୍ଯ୍ୟକ୍ଷେତ୍ରରେ ମାନେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ। ମିଳିମିଶି କାର୍ଯ୍ୟ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ବି ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ଆଉ ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ଯେହେତୁ ସ୍ୱାସ୍ଥ୍ୟ କଥା କହିଲେ, ମୋର ପ୍ରିୟ ସିଂହ ରାଶି, ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବର୍ତ୍ତମାନ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ଏସବୁ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ବି ରହୁଛି। ଏ ଖୁସିର କାର୍ଡ ଅଛି। ଆପଣଙ୍କ ଘରକୁ କିଛି ନାହିଁ କିଛି ଗୋଟେ ଖୁସି ଆସିବାର ଯୋଗ ମଧ୍ୟ କହୁଛି, ମୋର ପ୍ରିୟ ସିଂହ ରାଶି। ତେଣୁ ଆପଣ ଅତି ଖୁସିରେ ଖୁସିରେ କିଛି ଭୁଲ କରନ୍ତୁ ନାହିଁ। ଯାହା କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ନହେଲେ ଏଇ ଖୁସିରେ ଖୁସିରେ କିଛି ଭୁଲ କରିଦେଲେ ଅପଯଶ, କିଛି ଅପନିନ୍ଦା ମୁଣ୍ଡକୁ ଆସିପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଉ କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି, ଏଇ କନ୍ୟା ରାଶି, ଆପଣଙ୍କୁ ଆଜି କିଛି ଭଲ ଯୋଗ ଅଛି। ଦୂରଯାତ୍ରା କରିବାର ଯୋଗ କହୁଛି। ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି ବ୍ୟବସାୟ କାମ କରୁଛନ୍ତି, ତା ତ ସଫଳତା ଆପଣଙ୍କୁ ମିଳିଛି, କେଉଁଠି ପୁଣି ବ୍ୟବସାୟ ଆହୁରି କଲେ ଅଧିକ ସଫଳତା ମିଳିବ। ଆପଣ ଆଜି ଭାବିଚିନ୍ତି ଆପଣ କାର୍ଯ୍ୟକୁ କରିବାକୁ ବଢ଼େଇବାକୁ ଚାହିଁବେ। ଆପଣ ଭାବୁଛନ୍ତି କି ମୋର ବୁଦ୍ଧି, ମୋର ଆଇଡ଼ିଆକୁ କେଉଁ ବାଟରେ ଲଗେଇଲେ ମୋତେ ସେଥିରୁ 2 ପଇସା ମିଳିବ। ଇଏ ପଜିଟିଭ କାର୍ଡ ଅଛି। ଆପଣ ଆଜି ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାନ୍ତୁ, ଚେଷ୍ଟା କରନ୍ତୁ। ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ସଫଳତା ଅଛି। ବ୍ୟବସାୟ ମାନେ ଲାଭ ନିଶ୍ଚିତ ଭାବରେ କରିବେ। ଗରାଖୀ ମାନଙ୍କର ମନ କିଣିବାର ନିଶ୍ଚିତ ଭାବରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଇଏ ଟୁ ଅଫ୍ କପ୍ସ। ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ଆପଣ କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର, ବ୍ୟବସାୟ କଥା ଯଦି କହିବା, ଯଦି ଚାକିରି କରୁଛନ୍ତି, ତେବେ ପ୍ରମୋସନ ମିଳିବାର ଯୋଗ କହୁଛି। କାମ ବହୁତ ଭଲ ରହିବ ଆଉ ବହୁତ ସପୋର୍ଟିଭ ରହିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ବି ମଧ୍ୟ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟି ମଧ୍ୟ ଆପଣ ହେବେ। ଯଦି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତେବେ ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କର ମନର ଯାହା ବି କଥା ଅଛି, ପ୍ରିୟ ମଣିଷ ଦେଖି ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ। ଦେଖିବେ, ଦିନ ନିଶ୍ଚିତ ଭାବରେ ଭଲରେ ଭଲରେ ଯିବ। ରିଲେସନ କଥା କହିଲେ, କଳି ଝଗଡ଼ା ଯାହା ଚାଲୁଥିଲେ, ତା ସମାଧାନ ହେଇଯିବ। ନିର୍ବନ୍ଧ ହେଇଯାଇପାରେ। ସମ୍ପର୍କ ଧୀରେ ଧୀରେ ଅବଶ୍ୟ ବଢ଼ିବ। ତେବେ ମୋର ପ୍ରିୟ ତୁଳାରାଶି, ଆପଣ ଆପଣଙ୍କ କଥାକୁ କହିବାକୁ ଠିକ ଧାଡ଼ିରେ ନିଅନ୍ତୁ। ଆପଣଙ୍କ କଥା କାହା ସହିତ ସେୟାର କରନ୍ତୁ। କିଛି ତ ଗୋଟେ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଘଟୁଛି। ଯଦି ଆପଣ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ସମ୍ପର୍କରେ ଝଗଡ଼ା ହେଇଛି କିମ୍ବା ମନମାଳିନ ହୋଇଛି, ତାହେଲେ ଆପଣଙ୍କର କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା କାହା ସହିତ ହେଉ, ଆପଣ କହିଲେ ଯାଇ ସମସ୍ୟାର ସମାଧାନ ହବ। ତେବେ ମୋର ପ୍ରିୟ। ତୁଳା ରାଶି, ଘର, ପରିବାର, ଦାମ୍ପତ୍ୟ ଜୀବନ ମିଳନ ଯୋଗ ଅଛି କିମ୍ବା ସମସ୍ୟା ସମାଧାନର ସୂତ୍ରପାତ ଅଛି। ରିଲେସନରେ ପୁରୁଣା ଚିନ୍ତାକୁ ଭୁଲି ନୂଆ କିଛି କରିବାର ଅଛି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ ନାହିଁ, ଏମିତି ଦୋଦ ପଞ୍ଚାରେ ରହିପାରନ୍ତି। ତେବେ ମୋର ପ୍ରିୟ ତୁଳା ରାଶି, ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କର ଆଜି ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଉଚ୍ଚ ଆଶା ଯୋଗ ଅଛି। କିଛି ସଫଳତା ହେବା ମଧ୍ୟ ପରିଲକ୍ଷିତ ହେଉଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, କହିବାକୁ ଗଲେ ଆଜି ଆପଣଙ୍କ ସହ କେହି ବିଶ୍ୱାସଘାତକ କରିପାରେ। କୌଣସି ବ୍ୟକ୍ତି ଆପଣଙ୍କ ସହ ଘାତକ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ହେଇପାରେ। ଇଏ ନେଗେଟିଭ କାର୍ଡ ଅଛି, କାରଣ ଜୀବନରେ ଯେତେବେଳେ ଯାହା ବି ପରିସ୍ଥିତି ଆସେ, ତାହା ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଗୋଟେ ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ରିଲେସନସିପ୍, ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଆଉ ଗୋଟେ କଥା ବି ହେଇଥାଏ। କାହାରି କାହାରି ମଧ୍ୟ ଏ କାର୍ଡ଼ ଆସିଲେ ଅତ୍ୟନ୍ତ ଭାବରେ କଳି ଝଗଡ଼ା ଲାଗି ରହିଥାଏ। ତେବେ ମୋର ପ୍ରିୟ ବିଛାରାଶି, ଆଜି ଗୌରବାନ୍ୱିତ ନିଶ୍ଚିତ ରହିବେ। ଆପଣଙ୍କର କ୍ଷତି ହେବାର କିଛି ଯୋଗ ବି କହୁନି, କ୍ଷତି ବି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶି, ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ବି ହାର ମାନିବେ ନାହିଁ। ଆପଣ ଯେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେହେରା କହୁଛି, ଆପଣଙ୍କର ଚେହେରାକୁ ଦେଖିଲେ ଜଣେ ଜାଣିପାରିବ ଯେ ଆପଣ କ'ଣ ଚେଷ୍ଟା କରୁଛନ୍ତି। ସବୁ ଜିନିଷକୁ ବାଲାନ୍ସ କରିବାକୁ ଆପଣ ପାଖରେ ପାୱାର ଅଛି। ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଗୋଟିଏ ଟାଇମରେ ଗୋଟିଏ କାମ କରନ୍ତୁ, ତା ନହେଲେ ବିଫଳତାର ସମ୍ମୁଖୀନ ହେବେ। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। କ'ଣ କରିବେ, କ'ଣ ନାହିଁ, କେବେ କେବେ ଆପଣଙ୍କ ମନକୁ ଆସିପାରେ କି ଯାହା ହଉ, ଗୋଟେ ଚିନ୍ତାରୁ ମୁକ୍ତି ଗଲା, ଏମିତି ଚିନ୍ତାଧାରା ମନକୁ ଆସିବ। କିନ୍ତୁ ଦେଖିଲା ବେଳକୁ ପରବର୍ତ୍ତୀ ସମୟରେ ପୁଣି ସେଇ କଥା, ମୁଁ ସବୁ କାମରେ ଲଗେଇ ଦେଇଛି, ଏମିତି ମନୋଭାବ ସବୁ ଆସିବ। ତେବେ ମୋର ପ୍ରିୟ ଧନୁରାଶି, ଆଜି କହିବାକୁ ଗଲେ ଆପଣଙ୍କର ମନସ୍ତାପ ହେଇପାରେ। କୌଣସି କଥାକୁ ନେଇକି ମନ ଭିତରେ ଅପୂରଣୀୟ ରହିଯିବ, ଯାହାଫଳରେ କି ସେଥିପାଇଁ ମନ ଦୁଃଖ ହେବା ପରି ଜଣା ଯାଉଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣ ବହୁତ ପଜିଟିଭ ଅନୁଭବ କରିବେ। ଏ ଷ୍ଟାର କାର୍ଡ ଆସିଛି। ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି ଏ ସମୟର ବା ଆଜି ଆପଣଙ୍କର ଯାହା ପରିବର୍ତ୍ତନ ହେବ, ଆପଣ ତାକୁ ମାନି ନେବେ, କାରଣ ଆପଣ କୌଣସି ଜିନିଷକୁ ଆପଣ କୌଣସି ବି ଗୋଟେ ଛୋଟିଆ ଜିନିଷ, ଡାଙ୍ଗ ଖଣ୍ଡେ ହଉ, ବାଡ଼ି ଖଣ୍ଡେ ହଉ, ତାକୁ ହାଣିଦେବା, ଭାଙ୍ଗିଦେବା, ଏସବୁ ମନ ଭିତରକୁ ଆଣି ତାକୁ ବସୁ ବସୁ ଭାଙ୍ଗିବା, ହାଣିବା, ଏସବୁ କରିପାରନ୍ତି। କଲେ ମଧ୍ୟ ଆପଣଙ୍କର ଆଜି କାର୍ଯ୍ୟ ଅନେକ ଗୁଡ଼ିଏ ତା ମାଧ୍ୟମରେ ବି କିଛି ଅପୂରଣୀୟ ଗୋଟେ ସ୍ପିରିଚୁଆଲ ରହୁଛି, ସଫଳତା ହେବ। ଯେ କି ଆପଣ ଏ କଥା ବି ଜାଣିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ମାନେ ବଢ଼ିଯିବ। ଆପଣ ଅନୁଭବ କରିପାରିବେ ଯେ ଯାହା ଈଶ୍ୱର ଯାହା କରୁଛନ୍ତି ମୋ ପାଇଁ, ପ୍ରଥମରୁ କଷ୍ଟ ଦେଲେ ହିଁ ମୋତେ ଆଗକୁ ବହୁତ ଭଲ ନିଶ୍ଚିତ ଭାବରେ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛନ୍ତି। ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ। ଏତେ ଅପରଚ୍ୟୁନିଟି ଆସିବ ଯେ ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ଚାକିରି ମିଳିଯିବାର ସମ୍ଭାବନା ବି କହୁଛି। ତେବେ ମୋର ପ୍ରିୟ ମକର ରାଶି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ମୋର ଏଇ ମକର ରାଶି କାର୍ଯ୍ୟ ସିଦ୍ଧି ଆଜି ନିଶ୍ଚିତ ଭାବରେ ହବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଯାହାକି ଆଜିର କଥା କହିଲେ ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ। ନିଜ ସହିତ ନିଜ ଟାଇମ୍ ସ୍ପେଣ୍ଡ କରିବେ। ନିଜର କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ଫୋକସ୍ ବି ରହିବେ କି କ'ଣ କଲେ, କେଉଁ ବାଟରୁ ପଇସା ରୋଜଗାର ହେବ, କି ଆପଣ ବର୍ତ୍ତମାନ ଆପଣଙ୍କୁ ବିଶ୍ରାମ କରିବାକୁ ବି ଅଛି, ସମୟ ମିଳୁନି, ଯାହାକି ଆପଣଙ୍କ ଉପରେ ବହୁତ ଓଭରଲୋଡ୍ ରହୁଛି, ବହୁତ ଦାୟିତ୍ୱ ରହୁଛି, ଯାହା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଦୂରେଇ ଯିବ। ନିଜ ଅନ୍ତରର କଥା ଶୁଣନ୍ତୁ, ଆଗକୁ ନିଶ୍ଚିତ ଭାବରେ ଭଲ ହେବ ଏବଂ ବଢ଼ିପାରିବେ। ତେବେ ରିଲେସନ୍ କଥା କହିଲେ, ମୋର ପ୍ରିୟ କୁମ୍ଭ ରାଶି, ଆଜି ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ରିଲେସନସିପ୍ରେ ବୁଝାମଣାର ଅଭାବ ସେଥିପାଇଁ ରହୁଛି, କାହିଁକି ନା ଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣଙ୍କୁ ଆଜି କୌଣସି ମାର୍ଗଦର୍ଶନର ଆବଶ୍ୟକ ମଧ୍ୟ ରହୁଛି। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆଜି ଯାହା ବି କରନ୍ତୁ, ଶରୀର ଟିକେ ଖରାପ ହେଇପାରେ, ମନ ଦୁର୍ବଳ ହେଇପାରେ, ଦେହ ଖରାପ ହେଇପାରେ, ଏସବୁ ଆଜି ଆପଣଙ୍କର ରହିବ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ମୋର ପ୍ରିୟ ମୀନ ରାଶି, କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତି ଆପଣ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ପୁରୁଣା କଥାକୁ ଆପଣ ଛାଡ଼ି ପାରୁନାହାନ୍ତି। ତେବେ ଆଗକୁ ପୁଣି ପୂର୍ବ ମାନେ ପୁରୁଣା ପୂର୍ବ ପରି ଅସୁବିଧାର ବା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏବେ ଆପଣଙ୍କ ପରିସ୍ଥିତି ଆଗଠୁ ଏବେ ଅଧିକ ଭଲ ଅଛି। ସବୁ କିଛି ବୁଝିପାରୁଛନ୍ତି, ଠିକ୍ ଡିଲ୍ କରିପାରୁଛନ୍ତି। ବର୍ତ୍ତମାନ ଆପଣ ନୂଆ ଦିଗକୁ ଗତି କଲା ପରି ଲାଗୁଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ତେଣୁ ଆଜି ଆପଣଙ୍କୁ ସବୁ କିଛି ମାନିକି ଚାଲିବା ଆବଶ୍ୟକ ଅଛି। ତେଣୁ ମନି କ୍ୟାରିୟର କଥା କହିଲେ ଧୀରେ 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 ସୁଧୁରି ଯିବ। କାମ ହେଉ କିମ୍ବା ବ୍ୟବସାୟ ବାବଦରେ ଆପଣ ବାହାରକୁ ବି ଯାଇପାରନ୍ତି। ଯଦି ବି କୌଣସି ବ୍ୟବସାୟ କିମ୍ବା ଚାକିରିରେ ପୂର୍ବରୁ ଆପଣଙ୍କର ବୁଝା ପଡ଼ୁନଥିଲା, ବର୍ତ୍ତମାନ ଖୋଜା ପଡ଼ିଲା, ତାପରେ ଆପଣଙ୍କର ଉପରେ ନିର୍ଭର କରୁଛି। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ କହିବାକୁ ଗଲେ ଆଜି ପ୍ରାଧାନ୍ୟତାର ବି ଯୋଗ ବି ରହୁଛି। ଆପଣ ଯାହା ବି କରିବେ, ନିଜର ଇଚ୍ଛା ମନୋବଳକୁ ସୁଦୃଢ଼ କରି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ 12ଟି ରାଶି ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିଲି। ମୁଣ୍ଡଟି ମୋର ପ୍ରବଳ ବିନ୍ଧୁଛି, ସେଥିପାଇଁ ଆଜି କହିବାକୁ ବେଶୀ କିଛି ଅଧିକ କହିପାରିଲି ନାହିଁ। ଯଦି କିଛି ତ୍ରୁଟି ରହୁଥିବ, କ୍ଷମା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ନିଶ୍ଚିତ ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।